ସପୋର୍ଟର୍ସ ଟୁଡେ ଓଡ଼ିଶାର ଫାଷ୍ଟେଷ୍ଟ ଗ୍ରୋଇଂ ୱେବ୍ ନ୍ୟୁଜ୍ ଚ୍ୟାନେଲ୍। ଛଅ ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆଜି ଆଠମଲ୍ଲିକ ଡିଭିଜନ ପତ୍ର ଅଫିସ ଘେରାଉ କରିଛି। ଓଡ଼ିଶା ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ କେନ୍ଦୁପତ୍ର ବିକ୍ରିରେ ଘୋର ଅବନତି ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଏ ନାହିଁ ଓ କେନ୍ଦୁପତ୍ର ବିଭାଗରେ ଶ୍ରମିକ ଶୋଷଣ ନୀତି ଚାଲୁ ରହିଛି ବୋଲି ଓଡ଼ିଶା କେନ୍ଦୁପତ୍ର ରାଜ୍ୟ କର୍ମଚାରୀ ସଂଘର ସଭାପତି ବିଜୟ କୁମାର ମହାନ୍ତି କହିଛନ୍ତି। କେନ୍ଦୁପତ୍ର ବିକ୍ରି ଉପରେ ଓ ବିଡ଼ି ଉପରେ GST ହାର କମାଇବା ନେଇ ସଂଘ ଦାବି କରିଛି। ରାଜ୍ୟ କେନ୍ଦୁପତ୍ର ମହାସଂଘ ନେତୃତ୍ୱ ଆହ୍ୱାନ କ୍ରମେ ଆଜି ଯେଉଁ ଆଠମଲ୍ଲିକ ଡିଭିଜନରେ ଆଠଟା ଆମମାନଙ୍କର ରେଞ୍ଜ ଅଫିସର ସବୁ କର୍ମକର୍ତ୍ତା ସିଗ୍ନାଲ ଷ୍ଟାଫ୍ରୁ ଦଳାଳିମାନେ ଅନ୍ୟମାନେ ସମସ୍ତଙ୍କୁ ତାଙ୍କର ନ୍ୟାର୍ଯ୍ୟ ଦାୟୀ ବୋନସ ବା ସିଗ୍ନାଲ ଷ୍ଟାଫ୍ଙ୍କ ଦରମା ବୃଦ୍ଧି ବା ଆଜି ଯେଉଁ କେନ୍ଦୁପତ୍ର ବିକ୍ରି ହୋଇପାରୁନାହିଁ ଭାଟ ମାନେ କମାଇବା ସକାଶେ ଏବଂ ସାମାଜିକ ନ୍ୟାୟ ଏମିତି କିଛି ସାତ ଦଫା ଦାବି ଉପରେ ଆଜି ଧାରଣା ପ୍ରତିବାଦ ସଭା ହେଉଛି। ଏହାକୁ ହକ ଏହି ଅଞ୍ଚଳର ଏ ଆଠମଲ୍ଲିକ ଅଞ୍ଚଳର ଯେଉଁ କେନ୍ଦୁପତ୍ର କର୍ମଚାରୀ ବା ଯେଉଁ ଅଛନ୍ତି ତୋଳାଳି ଶ୍ରମିକମାନଙ୍କ ନ୍ୟାର୍ଯ୍ୟ ଦାବି ପ୍ରତି ମୋ ବ୍ୟକ୍ତିଗତ ବା ଆଠମଲ୍ଲିକ କୃଷକ ମହାସଂଘ ସଭାପତି ହିସାବରେ ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ।